ଦେଖନ୍ତୁ ଭାରତ ତାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷଣ କରିଥାଏ ଯେଉଁଟାକି ଆମର ଚାନ୍ଦିପୁରରେ ଏଥର କରାଯାଇଛି DRDO ତରଫରୁ ବାଲାଷ୍ଟିକ ଅଗ୍ନି 5 ଯେଉଁଟା ପରୀକ୍ଷଣ କରାଯାଇଛି ସେଇଟା ଓଡ଼ିଶାର କିଛି ଅଞ୍ଚଳର ଲୋକମାନେ ଗୋଟେ ଆଲୋକ ପିଣ୍ଡ ହଠାତ୍ କିନା ଆଗକୁ ପୁଅ ଯିବା ପାଇଁ ଦେଖିଛନ୍ତି ତ ସେଇ ଯେଉଁ ଜିନିଷଟା ଦେଖିଛନ୍ତି ସେଇଟା ଲୋକମାନେ କିଛି ଭୟଭୀତ ହୋଇଯାଇଛନ୍ତି ପ୍ରକୃତରେ ସେଥିରେ ଭୟଭୀତ ହେବାର କିଛି କାରଣ ନାହିଁ ଏଇଟା ଗୋଟେ ସାଧାରଣ ଘଟଣା ଯେତେବେଳେ ସନ୍ଧ୍ୟା ସମୟରେ ବା ରାତି ସମୟରେ ଗୋଟେ ଏଭଳି ପରୀକ୍ଷଣ କରାଯାଏ ସେ ଆଲୋକ ପିଣ୍ଡ ଗୋଟେ ବା ଜଳୁଥିବା ଆଲୋକ ଦେଖାଯାଇଥାଏ ଯେଉଁଟା ରକେଟ୍ଟା ଉପରକୁ ଯାଇଥାଏ ତେଣୁ ସେଇଟା ଯେଉଁ ପରୀକ୍ଷଣ କରାଯାଇଛି ସେଇଟା ଆମର ଭାରତର ନିଜକୁ ତା'ର ଯେଉଁ ଶକ୍ତି ରହିଛି ତାକୁ ପରୀକ୍ଷଣ କରିଛି ତେଣୁ ସେଥିରେ ଭୟଭୀତ ଲୋକମାନଙ୍କ କିଛି କାରଣ ନାହିଁ ଏଭଳିଆ ମଝିରେ ମଝିରେ ଘଟଣା ଘଟିଥାଏ ଏବଂ ଦେଖାଯାଇଥାଏ ଆକାଶରେ ଦେଖନ୍ତୁ ଏଇ ଯେଉଁ ମିସାଇଲ୍ଟି ପରୀକ୍ଷଣ କରାଯାଇଛି ସେଇଟା କେତେ ଦୂର ସକ୍ସେସ୍ ହେଲା କ'ଣ ହେଲା ତା'ର ପରୀକ୍ଷଣ ଭବିଷ୍ୟତରେ ବୈଜ୍ଞାନିକମାନେ ଜଣାଇବେ ନିଶ୍ଚିତ ଭାବରେ ଏଇଟା ଆମର ଗୋଟିଏ ଅଗ୍ନି 5 ବୋଲି କୁହାଯାଉଛି ଯେଉଁଟାକି ବାଲାଷ୍ଟିକ୍ ମିସାଇଲ୍ ଯେଉଁଟା ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ମିସାଇଲ୍ ରହିଛି ଯେଉଁଟା ଭବିଷ୍ୟତରେ ଆମର ଭୂପୃଷ୍ଠରୁ ଅନ୍ୟ ଗୋଟେ ଭୂପୃଷ୍ଠକୁ ଉତ୍କ୍ଷେପଣ କରିକି ଆମର ଯେଉଁ ଶତ୍ରୁ ପକ୍ଷର ଟ୍ୟାଙ୍କ ହେଉ ବା ଅନ୍ୟ କୌଣସି ସ୍ଥାନକୁ ଆମେ ବିଧ୍ୱସ୍ତ କରିପାରିବା।